ଗେଲି ଗୋଟିଏ ଶ୍ୟାମଲା ଲଙ୍କା ଅଛି, ଏମିତି କିଛି କର ତୋର ମୋର ଯେମିତି ଖାଇପାରିବା। ତ ଏଇ ଗୋଟେ କଥା, ଏଇଟାର ମୁଁ ଗୋଟେ ବଢିଆ ନୂଆ ରେସିପି କରିବି ଯୋଉଟା କି ତୁ ଖାଇ ନଥିବୁ। ତ ଚାଲ ତାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ଆଳୁର ଷ୍ଟଫିଂ ବନେଇଛି। ଏଇଟା ରହିଲା ଆଳୁ, ଭୁସୁଙ୍ଗା ପତ୍ର, ପିଆଜ, ଜିରା, ବିଲାତି ଏସବୁକୁ ଦେଇକି ଗୋଟେ ଆଳୁର ଭର୍ତ୍ତା ଟାଇପ୍ର ମୁଁ କରି ନେଇଛି। ତ ପ୍ରଥମେ ଆମେ କ୍ୟାପ୍ସିକମକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା, ଟିକେ ପରିଷ୍କାର କରିକି। ତ ତାକୁ ଆମେ 4 ପିସ୍ କରିକି କାଟି ନେବା ପ୍ରଥମେ। ତ ଏଇ ଯେଉଁ ଜିନିଷଟା ରହିଲା ତାକୁ ଟିକେ ଦେଖିକି ଆପଣମାନେ ବାଗେଇକି କାଟିଦେବେ। ଠିକ୍ ଏମିତି ଆମେ 4 ପିସ୍ କରିନେବା। ପାରୁଥିବେ 4 ପିସ୍ ହେଇଯାଇଛି। ତ ୟା ପରେ ଆମେ ଏଇ ଆଳୁର ଷ୍ଟଫିଂକୁ କ୍ୟାପ୍ସିକମ୍ ଭିତରେ ଭରି ନେବା। ଅନୁସାରେ ବେସନ ନେଇଯିବା, ଆବଶ୍ୟକ ପରିମାଣରେ ଲୁଣ ଦେବା, ଆବଶ୍ୟକ ପରିମାଣରେ ହଳଦୀ ଗୁଣ୍ଡ ଦେବା, ହାଲକା ଲଙ୍କା ଗୁଣ୍ଡ, ଟିକେ ସब्जी ମସଲା ଆଡ୍ କରିବା, କଳା ଜିରା ଦେଇଦେବା। ସବୁକୁ ଗୋଳେଇ ନେଇକି ହାଲକା ହାଲକା ପାଣି ଦେଇକି ଦେଖିବା। ତ ଦେଖିପାରୁଥିବେ ବ୍ୟାଟରଟି ଏଇଭଳିଆ ବହଳିଆ କରିବେ। ବ୍ୟାଟରଟି ଆମର ରେଡି। ତ ଚାଲନ୍ତୁ ଏବେ ଛାଣି ନେବା। ତ ଦେଖିପାରୁଥିବେ ତେଲ ଗରମ ହେଲାଣି। ତ ଏଇ ଷ୍ଟଫିଂକୁ ବେସନ ଭିତରେ ଏମିତି ଦେଇଦେବା। बस रेडी। एबे तेल रे देदेबा एमती गोटे पर गोटे बेसन ले देकिना स्टफिंगटा रेडी तेल रे देदेबा। आउ गोटे एइटी देदेबा, आउ गोटे एइटी देदेबा। मोस्ट हेई आसिलानी। तो टिके खाइबा पई आगे केते कष्ट जे न करबा को पडुची भगवान। तो देखि पारुथिबे हेई सारलानी। एबे छाणी नबा। तो देखि पारुथिबे हमर एठी वर्तमान रेडी। तो देखा चलते माँ को दबा केमी टेस्ट है कह खाई देखिलु केमी लगुच केमी लगुच भल लगुच तो हाँ। तो मुझे टी ट्राए करनी केमी कौन होमती टे सॉस रे डिप कर नबा। देन गोटे मस्त बड़ बाइट सुपर टेस्टी।